ନାଇଁ, ଆମେ ସମସ୍ତେ ଚାହୁଁ ଯେ ଗୃହ ଠିକ୍ ଭାବରେ ଚାଲୁ। କାରଣ ଏ ଗୃହ କୋଉଥିପାଇଁ ଅଭିପ୍ରେତ? ଏ ଗୃହ ଅଭିପ୍ରେତ ରାଜ୍ୟର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ। ଆଇନ ପ୍ରଣୟନ ତ ଅନ୍ୟ ଏକ ଦିଗ, କିନ୍ତୁ ଆଜି ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେପରି ହେଇଛି, ଏଇଟା ଅତ୍ୟନ୍ତ ଦୁଃଖର ବିଷୟ। ପ୍ରତିଦିନ ଆପଣ ଦେଖୁଥିବେ ଯେ ହତ୍ୟାର ରିପୋର୍ଟ ଆସୁଛି, ପ୍ରତିଦିନ ଡକୟତିର ରିପୋର୍ଟ ଆସୁଛି, ବ୍ରଡ୍ ଲାଇଟ୍ରେ ଲୋକଙ୍କୁ ମର୍ଡର କରି ଦିଆଯାଉଛି, ପ୍ରତିଦିନ ନାରୀ ନିର୍ଯାତନାର ରିପୋର୍ଟ ଆସୁଛି, ପ୍ରତିଦିନ ନାରୀ ଧର୍ଷଣର ରିପୋର୍ଟ ଆସୁଛି ଏବଂ ସ୍କୁଲମାନଙ୍କରେ ଅପ୍ରାପ୍ତ ବୟସ୍କ ଯୁବତୀମାନଙ୍କୁ ଧର୍ଷଣ କରାହେଉଛି, ବାଳିକାମାନଙ୍କୁ, ଏବଂ ଅପ୍ରାପ୍ତ ବୟସ ବାଳିକାମାନେ ତାଙ୍କର ଗର୍ଭ ହେଉଛି, ଛୁଆ ଜନ୍ମ କରୁଛନ୍ତି ଏବଂ ସରକାର ମୋଟେ ଚିନ୍ତିତ ନୁହନ୍ତି। ଏଇଟା ଅତ୍ୟନ୍ତ ଦୁଃଖର ବିଷୟ ଏବଂ ମୁଁ ଭାବୁଛି ଯେ ସରକାର ନିୟନ୍ତ୍ରଣ ହରାଇ ସାରିଲେଣି। ଆଇନ ଶୃଙ୍ଖଳା ବୋଲି ଗୋଟେ ଜିନିଷ ନାହିଁ। ରାସ୍ତାରେ ଚାଲୁଥିବା ଲୋକ ମଧ୍ୟ ନିଜକୁ ନିରାପଦ ମନେ କରୁନାହାନ୍ତି। ଏଇଟା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ତେଣୁ ସ୍ୱାଭାବିକ ଭାବରେ ବିଧାନସଭାରେ ସେ ଛବିର ପ୍ରତିଫଳନ ହେବ। କିନ୍ତୁ ଆମେ ସମସ୍ତେ ଚାହୁଁ ବିଧାନସଭା ଚାଲୁ ଏବଂ ଏ ସମ୍ପର୍କରେ ଆଲୋଚନା ହଉ। ଗତକାଲି ବିଜୁ ଜନତା ଦଳ ଆଲୋଚନାରେ ଅଂଶଗ୍ରହଣ କରିଥିଲା ଏବଂ ଯେଉଁ ବିଭିନ୍ନ ଜାଗାରେ ନାରୀ ନିର୍ଯାତନା ହେଉଛି, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖର ଆଲୋଚନା କରିଛୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। କିନ୍ତୁ ମୋତେ ଲାଗୁଛି ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଏପର୍ଯ୍ୟନ୍ତ ଭାଗି ନାହିଁ।